ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଧୀନସ୍ଥ କାନ୍ଦୁଳପୁନ ଗ୍ରାମରେ ଓଡ଼ିଶାର ପ୍ରଶାସନିକ ସେବାରେ କୃତିତ୍ୱ ଅର୍ଜନ କରିଥିବା କୁମାରୀ ସୌଦାମିନୀ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଡ଼ିଆଳ, ବୋଡ଼େନ, କୋମନା ତଥା ସିନାପାଲି ବ୍ଲକର ବରିଷ୍ଠ ସାମାଜିକ କର୍ମକର୍ତ୍ତା ତଥା ଆଖପାଖ ଅଞ୍ଚଳର ଗୁଣୀଜ୍ଞାନୀମାନଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ କରାଯାଇ ସମାଜର ଯୁବପିଢ଼ିଙ୍କୁ ଶିକ୍ଷା ସଂସ୍କାରରେ ତୃଣମୂଳ ସ୍ତରରୁ ଆଗେଇ ଆସି ନିଜର ପ୍ରତିଭା ଦର୍ଶନ କରି ପରିବାର ଓ ସମାଜକୁ ଗୌରବାନ୍ୱିତ କରିବା ପାଇଁ ମତାମତ ପ୍ରଦାନ କରିଥିଲେ। ଆଜି ସିନାପାଲି ବ୍ଲକ ଅଧୀନ କାନ୍ଦୁଳ କୋନା ଗ୍ରାମରେ ଓଡ଼ିଶାର ପ୍ରଶାସନିକ ସେବାରେ କୃତିତ୍ୱ ଅର୍ଜନ କରିଥିବା କୁମାରୀ ସୌଦାମିନୀ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଡ଼ିଆଳ, ବୋଡ଼େନ, କୋମନା ତଥା ସିନାପାଲି ବ୍ଲକର ବରିଷ୍ଠ ସାମାଜିକ କର୍ମକର୍ତ୍ତା ତଥା ଆଖପାଖ ଅଞ୍ଚଳର ଗୁଣୀଜ୍ଞାନୀମାନଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ କରାଯାଇ ସମାଜର ଯୁବପିଢ଼ିଙ୍କୁ ଶିକ୍ଷା ସଂସ୍କାରରେ ତୃଣମୂଳ ସ୍ତରରୁ ଆଗେଇ ଆସି ନିଜର ପ୍ରତିଭା ପ୍ରଦର୍ଶନ କରି ପରିବାର ଓ ସମାଜକୁ ଗୌରବାନ୍ୱିତ କରିବା ପାଇଁ ମତାମତ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।